ପ୍ରସିଦ୍ଧ ପୁରୀ ଜିଲ୍ଲାରେ ଅବସ୍ଥିତ ଶ୍ରୀ ଲୋକନାଥଙ୍କ ମନ୍ଦିର। ବିଶ୍ୱାସ ରହିଛି ଯେ ଶ୍ରୀ ଜଗନ୍ନାଥଙ୍କ ଭଣ୍ଡାର ରକ୍ଷା କରିଥାନ୍ତି ଶ୍ରୀ ଲୋକନାଥ। ଏହି ମନ୍ଦିରରେ ବର୍ଷ ସାରା ଲୋକନାଥଙ୍କ ଶ୍ରୀଲିଙ୍ଗ ପାଣି ଭିତରେ ବୁଡ଼ି ରହିଥାଏ। ଜଳ ବିହାରୀ ଶ୍ରୀ ଲୋକନାଥଙ୍କ ଲିଙ୍ଗରୁ ବର୍ଷ ସାରା ଜଳ ନିର୍ଗମ ହୋଇ ମନ୍ଦିର ଗମ୍ଭୀରାକୁ ପରିପୂର୍ଣ୍ଣ କରିଥାଏ। ଶ୍ରୀକ୍ଷେତ୍ର ବିଜେ ବାବା ଶ୍ରୀ ଲୋକନାଥଙ୍କ ଶକ୍ତି ବିଜେ କରିଥିବା ଗର୍ଭଗୃହରୁ ବର୍ଷକୁ ଥରେ ଫାଲ୍ଗୁନ ମାସ କୃଷ୍ଣ ଏକାଦଶୀ ତିଥି ପଙ୍କ ଉଦ୍ଧାର ଏକାଦଶୀରେ ପଙ୍କ ଉଦ୍ଧାର କରାଯାଇଥାଏ। ବାବା ଲୋକନାଥଙ୍କ ଗର୍ଭଗୃହର ଦୁଇ ତୃତୀୟାଂଶ ପାଣିରେ ବୁଡ଼ି ରହିଥାଏ। ବର୍ଷ ତମାମ ଭକ୍ତମାନେ ସମର୍ପଣ କରିଥିବା ଫୁଲ ପତ୍ର କ୍ଷୀର ପୂଜା ସାମଗ୍ରୀ ପଚି ପଙ୍କରେ ଭରି ଯାଇଥାଏ। ଏକାଦଶୀ ତିଥିରେ ପଙ୍କ ଉଦ୍ଧାର ହେବା ପରେ ମହାଶିବରାତ୍ରି ମହୋତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ପଙ୍କ ଉଦ୍ଧାର ଏକାଦଶୀର ବିଶେଷତ୍ୱ ହେଉଛି ବର୍ଷ ତମାମ ପାଣିରେ ବୁଡ଼ି ରହୁଥିବା ବାବା ଲୋକନାଥଙ୍କ ଶିବଲିଙ୍ଗକୁ ଭକ୍ତମାନେ ପ୍ରତ୍ୟକ୍ଷ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ଏକାଦଶୀ ତିଥିରେ ଭକ୍ତମାନେ ଶ୍ରୀ ଲୋକନାଥଙ୍କ ଶକ୍ତିକୁ ଦର୍ଶନ କରି ଅପାର କରୁଣା ଲାଭ କରିବା ସହ ଦୂରାରୋଗ୍ୟ ବ୍ୟାଧିରୁ ରକ୍ଷା ପାଆନ୍ତି ବୋଲି ଧର୍ମବିଶ୍ୱାସ ରହିଛି। ଭକ୍ତଙ୍କ ପ୍ରତ୍ୟକ୍ଷ ଦର୍ଶନ ପରେ ପୁଣି ଥରେ ବାବା ଲୋକନାଥଙ୍କ ଶକ୍ତି ଗର୍ଭଗୃହ ପାଣି ଝରରେ ବୁଡ଼ି ଯାଇଥାଏ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।